ଆମେ ଫାଷ୍ଟ ଦେଖି ଆଇଲା କେନ୍ କେନ୍ ଜମି ଅଛେ ବୋଲିକିରି ଇଆଡ଼ୁ ଫିଲ୍ଡ ଦେଖିଛି ଦେଖିକିରି ଛୋଟ ଛୋଟ ଗଛ ଅଛେ ସେଟା ଲୁକର ମାକନେ କଥା ହେଇକିରି ଲିଜରେ ନେଲା ଆମେ ଚାର ବର୍ଷ ଲିଜରେ ନେଲା ଚାର ବର୍ଷ ଲିଜରେ ନେଇକିରି ନେଇକିରି ସଫା କରିଦେଲା ଛୋଟ ଛୋଟ ଗଛ ସବୁ ସାଫ କରିକିରି ସେ ଆମେ ସେଥିରୁ ଆରମ୍ଭ ହେଇଛି କଥା ଆରମ୍ଭ କରିକିରି ଟିକେ ସେ କଫା କରିକି ପାଖାପାଖି ଦଶ ବର୍ଷ ହେଇଛି ଆମେ ଆସିକି ତିରିଶ ବର୍ଷର କଫା ଚାଷ ହେଉଛି ଇନେ 10-15 ବର୍ଷ ଇନେ କରୁଛି ସେନେ ବି 15 ବର୍ଷ କଲାମେ ଫାଷ୍ଟରୁ ହାଇବ୍ରିଡ଼ ଆସିଲା BT1 BT2 କପା ଦୁହାଁ ହେଲା ସେ ମାଟି ଚେଞ୍ଜ ହେବ ସେଥିରୁ BT2 ଅଛେ BT1 ଫାଷ୍ଟ BT1ରୁ ପୋକ ନାଇଁ ଲାଗେ 10 ବର୍ଷ ନାଇଁ ଲାଗ୍ଲା ଆର୍ ପରେ ପୋକ ଲାଗିଗଲା ଶେଷ ବି ବୁଲ ସେ ଚାଷର ଲୋକ ବି ବୁଲ ଯେନ୍ଟା ସେଟା ସେ BT1 ଅଛେ 7-8 ବି ରହିବାର କଥା 7-8 କେତେ ଇନେ ବି ମିଲ୍ ଅଛେ ବଲାଙ୍ଗୀର ବି ଅଛେ ପାଟନାରେ ବି ଅଛେ ସେ କେନେ ଅଧିକା ଦେଲେ ସେନେ ବିକୁଛୁ ଆମେ ଏ ଯେ ମହାରାଷ୍ଟ୍ରବାଲା ନେଉଛି 2 ବର୍ଷରୁ ଆଉଛି ମହାରାଷ୍ଟ୍ରବାଲା ସେ ମହାରାଷ୍ଟ୍ରବାଲା ନେଉଛି ଲୋକ ବି କପା ଦେଖିକିରି ଭଲ କପା ସେଟା ସେଟା ଭଲ କପା ହେଲେ 200 ଅଧିକା ଭଲ କପା ନହେଲେ ସେମାନେ ବି 9,000 ଦେବା କିନ୍ତୁ ଗୋଡ଼ା 100 ଟଙ୍କା କଟବା କେତେ 100 ଟଙ୍କା କଟବା ତାର ନିଜର ଗାଡ଼ି ଆସିକିରି ନେବା ଇନୁ ଆମେ ବଡ଼ା ଦେବା ନାଇଁ ପଡ଼େ 100 ମିଳୁଛି ଏଟା ହେଉଛି 100 ଟଙ୍କା ପଡ଼ା କହୁଛି ଆମେ କଣ୍ଟାମିନେସନ ଫ୍ରି କଟନ ଆମେ ତିଆରି କରୁ କଣ୍ଟାମିନେସନ ଫ୍ରି କଟନ ଆମେ ଯେତେବେଳେ ତିଆରି କରୁଛୁ ସେଥିପାଇଁ ଆମକୁ ଗ୍ରାସରୁଟ ଲେଭେଲରୁ ଆମକୁ ପରିଶ୍ରମ କରିବାକୁ ପଡ଼େ ଆମେ ପ୍ରଥମେ ଚୁଜ୍ କରିବୁ ସିଡ଼୍କୁ ସିଡ଼୍ ଯେଉଁଟାକି ନନ୍ ବିଟି ହୋଇଥିବା କଥା ହାଇବ୍ରିଡ଼୍ ହୋଇଥିବା କଥା ଅଧିକ ଉନ୍ନତମାନର ହୋଇଥିବାର କଥା ଅଧିକ ଆୟ ହେଉଥିବା କଥା ସେମିତି ସିଡ଼୍ ଆମେ ଚୁଜ୍ କରିକି ଚାଷୀକୁ ଜ୍ଞାନକୌଶଳ ଦେଇଥାଉ ଯେ ଆପଣମାନେ ଯେତେବେଳେ ମାର୍କେଟରୁ ସିଡ଼୍ ନେଉଛନ୍ତି ଏହି ପ୍ରକାରର ସିଡ଼୍ ନିଅନ୍ତୁ ଯଥାସମ୍ଭବ ଆମ ସାଇଟ୍ରୁ ଆମେ ଚାଷୀମାନଙ୍କୁ ନିଜସ୍ୱ ତରଫରୁ ଆମେ ସେମାନଙ୍କୁ ସିଡ଼୍ ମଧ୍ୟ ଦେଇଥାଉ ଯାହାଦ୍ୱାରା କି କେତେକ ଚାଷୀକୁ ଦେଲା ପରେ ଅନ୍ୟ ଚାଷୀମାନେ ତାକୁ ଦେଖିକି ଶିଖିଥାନ୍ତି ମୋର ତ 4ଟା ଝିଅ ସବୁ ଝିଅମାନେ ପାଠ ପଢ଼ାପଢ଼ି କରୁଛନ୍ ସେମାନେ କାମରେ ତାକୁ ଏନଗେଜ୍ କରେ ନାହିଁ କି ତାଙ୍କର ଆବଶ୍ୟକ ବି ନାହିଁ ପଡ଼ବାର ମୋର ୱାଇଫ୍ କରସନ୍ ଯେତେବେଳେ ଯେନ୍ତା ଦରକାର ପଡ଼ିଲେ ଲେବର ମାନେ କେତେଟା ଲେବରକେ ଖାଇବାକେ ଦିଆହେଉଛି ରନ୍ଧାବଢ଼ା ସେ ସବୁ କରିକିରି ସେ ସବୁ କରିକିରି ସାହାଯ୍ୟ କରୁଛନ୍ ଲେବରମାନଙ୍କୁ କେତେବେଳେ ଖାଇବାକେ ବି ଦିଆଯାଏ ଟ୍ରାକ୍ଟରରେ ମେଡ଼ିସିନ ପତ୍ର ସବୁ ମରା ହେଲା ସମୟରେ 7 ଜଣ 8 ଜଣ ବି ଖାଆନ୍ତି ରନ୍ଧାବଢ଼ା ସବୁ କରିକିରି ସେ ଘରେ ସାହାଯ୍ୟ କରନ୍ତି ତାମାନେ ଫିଲ୍ଡକୁ ତ ଯାଆନ୍ତି ନାହିଁ ଫିଲ୍ଡକୁ ଯିବାର ଆବଶ୍ୟକ ବି ପଡ଼େ ନାହିଁ ଘରେ ଯାହା ସାହାଯ୍ୟ ଦରକାର ଯାହା ଦରକାର ସେ କରନ୍ତି ଆଉ ପ୍ରଥମ 2 ବର୍ଷରେ ମୁଇଁ ବହୁତ କ୍ଷତିରେ ପଡ଼ିଲି ଇ ବର୍ଷ ଟିକେ ଭଲ ହେଇଛେ ଆଉ ଇ ବର୍ଷ ହେବାର କଥା ପ୍ରଡ଼କ୍ସନ୍ ବି ଭଲ ହେଇଥିଲା ସବୁ ହାତୀ ବହୁତ ବରବାଦ କଲେ ତଥାପି ଅଛି ଗୋଟେ ପ୍ରକାର ଇଏ ଅଛି ନହେଲେ ପୁରା ଏକଦମ ନାହିଁ ହେଇଥାନ୍ତା ହାତୀ ବରବାଦ ନ କରିଥିଲେ ଲାଭ ଠିକ୍ ପାଇଥାନ୍ତୁ ଆମେ ଆଉ ଆମର ଏଠାନର ମାଟି ଭଲ ହେଉଛି କପା ଚାଷରେ ଡେଭଲପମେଣ୍ଟ କରିହେବା କିନ୍ତୁ ଟାଇମ୍ ଟିକେ ଲାଗ୍ବା ଯେନ୍ ଇଟା ହେଉଛି ମୁଇଁ ଲୋକମାନଙ୍କର ପଡ଼ିଆ ନେଇକିରି କରିଛେ ମୋର ତ ଏତେ ନାହିଁ ମୁଇଁ 70 ଏକର ଖଣ୍ଡେ ଚାଷ କରିଛେ ସବୁ ତ ମୋର ନୁହେଁ ଲୋକମାନଙ୍କ ଠାରୁ ଗାଁରୁ ମାଗିକିରି ନେଇକିରି ସେଟା ସଫା ସୁତର ସବୁ କରିକିରି ସେ ଏରିଆକେ ଇଏ କରିଛେ ନହେଲେ ବହୁତ ଦିନୁ ସେଟା ପଡ଼ିଆ ପଡ଼ିଥିଲା କେବେ ସେ ଏରିଆ ଯେନ୍ ଏରିଆରେ ମୁଁ କପା ଚାଷ କରିଛେ ସେ ଏରିଆ ଚାଷ କରବାର କେହି ନାହିଁ ଯାନି 100 ବର୍ଷର ବୁଢ଼ାମାନେ ବି ଆମ ଠାରୁ